ଜୟ ଜଗନ୍ନାଥ। ଥରେ ମହାଦେବ ପାର୍ବତୀଙ୍କୁ ଭୋଜନ କରିବାକୁ ଡାକିଲା ବେଳେ ଦେବୀ ପାର୍ବତୀ କହିଲେ, ମୁଁ ବିଷ୍ଣୁ ସହସ୍ର ନାମ ପାଠ କରୁଛି, ବିଷ୍ଣୁ ସହସ୍ର ନାମ ସମାପ୍ତ ହେଲା ପରେ ପ୍ରଭୁ ମୁଁ ଭୋଜନ କରିବି। ଦେବୀଙ୍କର ଏଇ ଉତ୍ତରରେ ମହାପ୍ରଭୁ ଭୋଳା ବାବା ଶିବଶଙ୍କର ଉତ୍ତର ଦେଇଥିଲେ, ହେ ଦେବୀ, ରାମ ରାମୀତି ରାମୀତି ରମେ ରାମ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ହେ ଦେବୀ, ସଚ୍ଚିଦାନନ୍ଦ ପରମାନନ୍ଦ ମହାପ୍ରଭୁ ଯୋଗେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଙ୍କର ଗୋଟିଏ ନାମ ଉଚ୍ଚାରଣ ବିଷ୍ଣୁ ସହସ୍ର ନାମର ପାଠ ସାଙ୍ଗେ ସମାନ। ହଜାରେ ବିଷ୍ଣୁ ନାମ ପାଠ ସାଙ୍ଗେ ଗୋଟିଏ ରାମ ନାମ ହେଉଛି ସମାନ। ଥରିଏ ମାତ୍ର ଯେ ରାମ ନାମ ଉଚ୍ଚାରଣ କରୁଛି, ସେ ବିଷ୍ଣୁ ସହସ୍ର ନାମ ପାଠର ମଧ୍ୟ ଫଳ ପାଉଛି। ସେଥିପାଇଁ ମହାପ୍ରଭୁ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କୁ କହୁଛନ୍ତି, ରାମ ରାମେତି ରାମେତି ରମେ ରାମ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ଯେଉଁ ରାମ ନାମକୁ ମୋ ଜିହ୍ବା ସବୁବେଳେ ଆସ୍ୱାଦନ କରୁଛି, ମୁଁ ଯାହାଙ୍କର ନିତ୍ୟ ନିରନ୍ତର ମନନ ଚିନ୍ତନ କରୁଛି, ସେଇ ରାମଙ୍କର ଗୋଟିଏ ନାମ ଉଚ୍ଚାରଣ କରିଦିଅ ଦେବୀ, ବିଷ୍ଣୁ ସହସ୍ରନାମର ସମସ୍ତ ଫଳ ତୁମେ ପ୍ରାପ୍ତ ହେବ।